ଦେଖନ୍ତୁ, ତିନୋଟି ଦିଗ ଅଛି ଯେଉଁଥିରେ ସୁରକ୍ଷା ମହିଳା ଆଉ ଶିଶୁମାନେ ସୁରକ୍ଷା ପାଇପାରିବେ, ଦ୍ୟାଟ୍ ଇଜ୍ ପ୍ରିଭେନ୍ସନ୍, ପ୍ରୋଟେକ୍ସନ୍ ଆଣ୍ଡ ପ୍ରସିକ୍ୟୁସନ୍। ପରି ରଥ ବୁଲିବା ଗୋଟେ ପ୍ରିଭେଣ୍ଟିଭ୍ କାମ, ଠିକ୍ ଅଛି, ଆମେ ଆୱାରନେସ୍ କଲୁ, ସବୁ କଲୁ, କିନ୍ତୁ ମେଜର୍ କାମ ଯେଉଁଟା ସରକାରଙ୍କର ସେଇଟା ହେଉଛି ପ୍ରୋଟେକ୍ସନ୍ ଆଣ୍ଡ ପ୍ରସିକ୍ୟୁସନ୍। ଏଇ ଦିଗରେ ଯଦି ଆପଣମାନେ ଦେଖିବେ, ବହୁତ କିଛି ପ୍ରୋଟେକ୍ସନ୍ ଆଣ୍ଡ ପ୍ରସିକ୍ୟୁସନ୍ ଦିଗରେ ହେଇନାହିଁ। ଯଦିଓ 2004 ଓଡ଼ିଶା ସରକାର ମୋମେନ୍ ଆଣ୍ଡ ଚାଇଲ୍ଡ ଡେସ୍କ ସ୍ଥାପିତ କଲେ, ଯେତେବେଳେ ଆମେ ଗୋଟେ ବଡ଼ ପବ୍ଲିକ୍ ହିୟରିଂ କେନ୍ଦ୍ରାପଡ଼ା ଜିଲ୍ଲାରେ କରିଥିଲୁ, ତା'ର ରିପ୍ରିକସନ୍ ଏମିତି ଥିଲା ଯେ 20 ମହିଳାଙ୍କୁ ନେଇକରି ଯେଉଁ ପୂର୍ଣ୍ଣିମା ଆଡ଼ଭାନୀ ନ୍ୟାସନାଲ୍ ଓମେନ୍ କମିଶନ୍ର ଚେୟାରପର୍ସନ୍ ଆଉ ନମିତା ପଣ୍ଡା ଏସବୁ ହିୟରିଂରେ ଥିଲେ, ସେତେବେଳେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଥିଲେ ସେଇ ହିୟରିଂରେ, ଯେତେବେଳେ ଏଇଟା ପଡ଼ିଲା ଉଠିଲା କଥା, ସେତେବେଳେ ସରକାର କହିଲେ ନାହିଁ ଓମେନ୍ ଆଣ୍ଡ ଚାଇଲ୍ଡ ଡେସ୍କ କରିବା ଏବଂ ସେଥିରେ ମହିଳାମାନଙ୍କର ଶିଶୁମାନଙ୍କର କଥା ପ୍ରପର୍ଲି ଶୁଣାଯିବ ଏବଂ ତାଙ୍କର ଉପରେ ହେଉଥିବା କ୍ରାଇମ୍କୁ କମେଇବା ପାଇଁ ଆମେ ପଦକ୍ଷେପ ନେବୁ। କିନ୍ତୁ 2004 ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ଯେ ସେଇ ଦିଗରେ କୌଣସି ସିରିୟସ୍ନେସ୍ ସରକାରଙ୍କର ରହିଲା ନାହିଁ। ସେଠି ଆମେ ଯେଉଁ କହିଥିଲୁ ସ୍ପେସିଆଲି ସେଠି ଗୋଟେ ଇନ୍ଭେଷ୍ଟିଗେସନ୍ ଟିମ୍ ବା କାଉନ୍ସିଲର୍ ବା ସେପରେଟ୍ ପୋଲିସ ଅଫିସର ରହିବେ, ତା ପାଇଁ ସ୍ପେସିଆଲି ସେମାନଙ୍କୁ ମାନେ ଟ୍ରେନିଂ କରିକି ରଖାଯିବ, ସେ କଥା ହେଇପାରିଲା ନାହିଁ। ଯେଉଁ ପୋଲିସ ଅଫିସର ଲ ଆଣ୍ଡ ଅର୍ଡ଼ର VIP ପ୍ରୋଟେକ୍ସନ୍ ଅଦର କ୍ରାଇମ୍ ବୁଝିବା ପାଇଁ ଅଛନ୍ତି, ତାଙ୍କ ଭିତରୁ ଜଣେ ଅଧେକୁ ସେଠି ଦାୟିତ୍ୱ ଦିଆଯାଇଛି, ଯେଉଁମାନେ କି ସେଥିରେ ଏତେ ସିରିୟସ୍ ନୁହନ୍ତି, ରାଦର ସେମାନଙ୍କର ଅନ୍ୟାନ୍ୟ ଜିମ୍ମେଦାରୀ ବହୁତ ଅଧିକ ଅଛି। ତ ସେଥିପାଇଁ ଆଜି ଆଚ୍ଛା ଏଇଟା ଗଲା ପ୍ରୋଟେକ୍ସନ୍ ଦିଗରେ, ଆମେ ଯେଉଁ ସ୍ପେଶାଲ ଇନ୍ଭେଷ୍ଟିଗେସନ୍ ଟିମ୍ କଥା କହୁଛୁ ବା ସେପରେଟ୍ ଫ୍ରମ୍ ଏ ଯେଉଁ ଜେନେରାଲ ପୋଲିସ ଠୁ ଅଲଗା କରିକି ସେଟା କରାଯାଉ କୁହାହେଉଛି, ତାପରେ ଲରେ ମଧ୍ୟ ଗୁଡ଼େ ଆମେଣ୍ଡମେଣ୍ଟ ଦରକାର ଅଛି, ଯେଉଁଟା ଆପଣ ଭାବୁଥିବେ ଆରେ ଆମେ ତ ପସ୍କୋ ଆଇନ କଲୁ, ଆମେ ତ ଇଏ ଆମେଣ୍ଡମେଣ୍ଟ ହେଇଗଲା, ଫାଶୀ ଦଣ୍ଡ ହେଇଗଲା। ବଟ୍ ଆପଣ ଯଦି ଲକ୍ଷ୍ୟ କରିବେ ନିର୍ଭୟା କେସ୍କୁ, ସେଥିରେ କେତେ ଯେ ଗଳା ବାଟ ଅଛି, 7 ଧରିକିରି ଆପଣ ଦେଖିଲେ ଗୋଟେ ତଳ କୋର୍ଟ ଯେଉଁଟାକୁ କନଫର୍ମ କରୁଛି, ସେ ପୁଣି ହାଇକୋର୍ଟ ଯିବ, ହାଇକୋର୍ଟରୁ ସୁପ୍ରିମକୋର୍ଟ ଯିବ, ସୁପ୍ରିମକୋର୍ଟରୁ ରାଜକ୍ଷମା ଯିବ, ଇତ୍ୟାଦି ଇତ୍ୟାଦି କରିକିରି ଯେଉଁ ମାନେ ବର୍ଷ ବର୍ଷ ଲାଗୁଛି ଗୋଟେ ଦଣ୍ଡ ବିଧାନ ପାଇଁ, ସେଥିପାଇଁ ଯେଉଁମାନେ କ୍ରିମିନାଲ ତାଙ୍କର ମନୋବଳ ବଢ଼ିଯାଉଛି ଏବଂ ସେମାନେ ବାରମ୍ବାର କ୍ରାଇମ୍ କରିବାକୁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ଏବଂ ତାଠୁ ଆଉ ବି ବଡ଼ ପ୍ରୋବ୍ଲେମ୍ ହେଉଛି ଆମର ଯେ ଏଣ୍ଟାୟାର ସିଷ୍ଟମଟା କରପ୍ଟ ଅଛି, ଯେଉଁ ପୋଲିସିଂ ସିଷ୍ଟମ କଥା କହୁଛନ୍ତି, ଦ୍ୟାଟ୍ ଇଜ୍ ଅଲସୋ ଭେରି କରପ୍ଟ ସିଷ୍ଟମ ଆମେ ପ୍ରାକ୍ଟିସେସ୍ରେ ବ୍ରିଟିଶ ସମୟରୁ ରଖିଛେ, ଯେଉଁଥିପାଇଁ ଗୋଟେ ଭିକ୍ଟିମ୍ ନ୍ୟାୟ ପାଇବା ଇଟ୍ସ ଭେରି ଡିଫିକଲ୍ଟ।